ବନ୍ଧୁଗଣ, ହିନ୍ଦୁ ଧର୍ମରେ ଆତ୍ମାକୁ ଅଜେୟ ଅମର ବୋଲି ମାନି ନିଆଯାଇଥାଏ। ହିନ୍ଦୁ ଧର୍ମରେ ପୁନର୍ଜନ୍ମର ବିଶ୍ୱାସ କରିଥାଏ। ମାନେ ମଣିଷ ମୃତ୍ୟୁକୁ ପ୍ରାପ୍ତ ହୋଇଗଲେ ବି ଆତ୍ମା ଜୀବିତ ରହିଥାଏ। ଧର୍ମ ଗ୍ରନ୍ଥରେ କୁହାଯାଇଛି କି ମଣିଷ ମରିବା ପରେ ତାର ଆତ୍ମା ଛାଡ଼ି ଏକ ନୂଆ ଶରୀରରେ ପ୍ରବେଶ କରିଥାଏ। ଯେମିତି ଆମେ ପୁରୁଣା ଡ୍ରେସକୁ ଓହ୍ଲାଇ ନୂଆ ଡ୍ରେସ୍ ପିନ୍ଧିଥାଉ, ଆତ୍ମାକୁ ଏକ ନୂଆ ଶରୀରର ପୃଥିବୀରେ ବାସ କରୁଥିବା ଲକ୍ଷ ପ୍ରାଣୀ ଭିତରୁ ଯେଉଁ ବି ରୂପ ମିଳିଥାଏ। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଆପଣ ଆର ଜନ୍ମରେ କେଉଁ ରୂପ ପାଇବାକୁ ଯାଉଛନ୍ତି ଓ କାହିଁକି, ଆଜିର ଏହି ଭିଡ଼ିଓ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାହିଁକି ନା ମାଳିକା ବଚନରେ ଲେଖା ଅଛି କି କେଉଁ ପ୍ରକାର ମଣିଷ କେଉଁ ଜନ୍ମ ପାଇବେ। ତ ଭିଡ଼ିଓକୁ ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଯେଉଁ ବି ଜୀବ ଏହି ପୃଥିବୀ ଗଣରେ ଜନ୍ମ ନେଇଥାଏ, ତାର ମୃତ୍ୟୁ ପରେ ପୁନର୍ଜନ୍ମ ନେବା ନିଶ୍ଚିନ୍ତ ଅଟେ। କୁହାଯାଇଛି କି ମଣିଷର ଜନ୍ମ ତାର କର୍ମ ହିସାବରେ ହୋଇଥାଏ ଏବଂ ଆଉ ମୃତ୍ୟୁ ବି ତାର କର୍ମ ଭୋଗିବା ପରେ ହୋଇଥାଏ। ବର୍ତ୍ତମାନ ଜୀବନ କର୍ମର ଆଧାରରେ ହିଁ ଲକ୍ଷ ପ୍ରାଣୀଙ୍କ ଭିତରୁ କୌଣସି ବି ରୂପ ନେଇଥାଏ। ବନ୍ଧୁଗଣ, ମାଳିକା ବଚନ ଅନୁସାରେ ଜନ୍ମ ହେବାକୁ ଯାଉଥିବା ଶିଶୁ ତାର ମାତାର ଗର୍ଭରେ 9 ମାସ ରହିଥାଏ। ରହିକି ସେ ସବୁବେଳେ ଭଗବାନଙ୍କୁ ଡାକୁଥାଏ କି ଯଦି ମୋତେ ଏଠାରୁ ବାହାର କରିଦେବେ, ତାହେଲେ ମୁଁ ଆପଣଙ୍କୁ ଜୀବନ ସାରା ଜପୁଥିବି। କିନ୍ତୁ ଜନ୍ମ ନେବା ପରେ ହିଁ ସେ ସବୁ ଭୁଲିଯାଇ ଏବଂ ନିଜର ଭୌତିକ କର୍ମରେ ଯାଇଥାଏ। ପରେ ସଂସାରର ମୋହମାୟାରେ ଏମିତି ଫସି ଯାଇଥାଏ କି ଭଗବାନଙ୍କୁ ଥରେ ବି ଡାକିବାକୁ ତା ପାଖରେ ସମୟ ନଥାଏ। ମାଳିକାରେ କେତେ ପ୍ରକାରର ପାପର ଦଣ୍ଡ ଏବଂ ନର୍କ ନିଶ୍ଚିନ୍ତ ଅଛି, ଯାହାକୁ ଭୋଗିବା ପରେ ମଣିଷ ପାପର ହିସାବ ଆଗ ଜନ୍ମରେ ମିଳିଥାଏ। ଆସନ୍ତୁ ଜାଣିବା ଏମିତି ହିଁ କିଛିଟା ପାପ ଏବଂ ତାର ଫଳସ୍ୱରୂପ ମିଳୁଥିବା ଜନ୍ମ ସ୍ୱରୂପ। ବନ୍ଧୁଗଣ, ମାଳିକା ବଚନରେ କୁହାଯାଇଛି କି ଯେଉଁ ମଣିଷ ପରର ସ୍ତ୍ରୀ ସହିତ ସମ୍ପର୍କ ରଖିଥାଏ, ତାକୁ ନର୍କ ଯିବାକୁ ପଡ଼ିଥାଏ। ସେହି ନର୍କରେ କେତେ ପ୍ରକାର ଦଣ୍ଡ ଭୋଗିବାକୁ ପଡ଼ିଥାଏ ଏବଂ ଏହିପରି ଗୋଟେ ପରେ ଗୋଟେ ଜନ୍ମ ମିଳିଥାଏ। ସେ ସର୍ବପ୍ରଥମେ ବିଲୁଆ ମିଳିଥାଏ ଏବଂ ତାପରେ ସେ କୁକୁର ରୂପରେ ଜନ୍ମ ନେଇଥାଏ। ତାପରେ ମାଙ୍କଡ଼, ଶୃଗାଳ, ସାପ ଏବଂ କାଉ ବନିଥାଏ। ଏହିପରି ସେ ସବୁ ଜନ୍ମ ଭୋଗିଲା ପରେ ବଗ ଜନ୍ମ ପ୍ରାପ୍ତ ହୋଇଥାଏ। ପରେ ପୁଣି ଥରେ ସେ ମଣିଷ ଜନ୍ମ ପାଇଥାଏ। ଏହା ସହିତ ଯେଉଁ ମଣିଷ ତା ସ୍ତ୍ରୀ ସହିତ ଜବରଦସ୍ତି ସମ୍ପର୍କ ବନେଇଥାଏ ବା ତାର ବଳାତ୍କାର କରିଥାଏ ଏବଂ ଯେଉଁ ମଣିଷ ତାର ଘରେ ତାର ସ୍ତ୍ରୀ ଉପରେ ପ୍ରତିଦିନ ଅତ୍ୟାଚାର ଏବଂ ହାତ ଉଠାଇଥାଏ, ତାକୁ ବି ନର୍କ ଭୋଗିବାକୁ ପଡ଼ିଥାଏ। ଏବଂ କେତେକ ଜୀବର ଜନ୍ମ ନେଲା ପରେ ସେ ମଣିଷ ଜୀବନ ରୂପରେ ସେ କିନ୍ନର ଜନ୍ମ ମିଳିଥାଏ। ଏହା ଛାଡ଼ି ମାଳିକା ବଚନରେ ଲେଖା ଅଛି କି ଯେଉଁମାନେ ପଇସା ବା ସୁନା ଚୋରି କରୁଥିବା ବ୍ୟକ୍ତି, ସେ ପିମ୍ପୁଡ଼ି ରୂପରେ ଜନ୍ମ ନେଇଥାଏ। ଯେଉଁ ବ୍ୟକ୍ତି ରୂପା, ଚାନ୍ଦି ସବୁ ଚୋରି କରିଥାଏ, ତାକୁ ଆର ଜନ୍ମରେ ପାରା ଜନ୍ମ ମିଳିଥାଏ ଏବଂ ଯେଉଁ ବ୍ୟକ୍ତି ବସ୍ତ୍ରର ଚୋରି କରିଥାଏ, ତାକୁ ଆର ଜନ୍ମରେ ଶୁଆ ରୂପରେ ମିଳିଥାଏ। ଠିକ୍ ସେହିପରି ସୁଗନ୍ଧିତ ପଦାର୍ଥ ଗୁଡ଼ିକ ଯିଏ ଚୋରି କରୁଥାଏ ବ୍ୟକ୍ତି, ତାକୁ ମୂଷା ରୂପରେ ଆଗ ଜନ୍ମରେ ମିଳିଥାଏ। କିନ୍ତୁ ଯଦି ଅପରାଧ ଚୋରିଠାରୁ ବି ବଡ଼ ହୋଇଥାଏ, ଜନ୍ମର ରୂପ ବି ସେମିତି ଭୟଙ୍କର ହୋଇଥାଏ। ଏହା ସହିତ ଯେଉଁ ବ୍ୟକ୍ତି କେଉଁ ହତିଆରରେ ବ୍ୟକ୍ତିର ଜୀବନ ନେଇଥାଏ, ତାକୁ ଗଧ ରୂପରେ ଆର ଜନ୍ମରେ ମିଳିଥାଏ। ତାପରେ ସେ ହରିଣ ହୋଇଥାଏ, ମାଛ, କୁକୁର, ବାଘ ଏବଂ ତାପରେ ମଣିଷ ଜନ୍ମ ପ୍ରାପ୍ତ କରିଥାଏ। ଦେବତା ଓ ବ୍ରାହ୍ମଣ ଏବଂ ପିତୃପୁରୁଷଙ୍କୁ ସନ୍ତୁଷ୍ଟ କରିବା ବିନା ମରୁଥିବା ବ୍ୟକ୍ତିମାନେ 100 ବର୍ଷ ପର୍ଯ୍ୟନ୍ତ କାଉ ରୂପରେ ଜନ୍ମ ନେଇଥାନ୍ତି। ଏଥିଲାଗି କୁହାଯାଇଛି କି ଶ୍ରାଦ୍ଧ କରାଯାଉଥିବା ସମୟରେ କାଉକୁ ଅବଶ୍ୟ ଭୋଜନ କରାଇବା, ଯାହାଦ୍ୱାରା ପିତୃପୁରୁଷମାନେ ସନ୍ତୁଷ୍ଟ ହୋଇ ଆଶୀର୍ବାଦ ଦେଇ ଯାଇଥାନ୍ତି। କିନ୍ତୁ ଆପଣ ଯଦି ଏହା ନ କରନ୍ତି, ଆପଣଙ୍କୁ ଆଗ ଜନ୍ମରେ କାଉ ରୂପ ମିଳିଥାଏ, ତାପରେ କୁକୁଡ଼ା ଏବଂ ମାସକ ପାଇଁ ସାପ ରୂପ ଜନ୍ମ ମିଳିଥାଏ। ଏସବୁ ପରେ ହିଁ ପ୍ରାପ୍ତର ଅନ୍ତ ହୋଇଥାଏ ଏବଂ ଆପଣଙ୍କୁ ମଣିଷ ଜନ୍ମ ମିଳିଥାଏ। ଏହାକୁ ଛାଡ଼ି ଆହୁରି ମାଳିକା ବଚନରେ କୁହାଯାଇଛି କି ମନୁଷ୍ୟର ଆଗ ଜନ୍ମର ମନୁଷ୍ୟର ଚିନ୍ତା, ଇଚ୍ଛା ଏବଂ କର୍ତ୍ତବ୍ୟ ଉପରେ ବି ଆଧାର କରାଯାଇଛି। ମାନେ ମନୁଷ୍ୟର ଭଲ ଚିନ୍ତାଧାରା ଓ ଇଚ୍ଛା ଶକ୍ତିକୁ ନେଇ ଭଗବାନ ପୁଣି ଥରେ ମଣିଷ ଜନ୍ମ ଦେଇଥାନ୍ତି। ଏଥିଲାଗି ବନ୍ଧୁଗଣ, ଯଦି ଆଗ ଜନ୍ମରେ ପୁଣି ଥରେ ମଣିଷ ଜନ୍ମ ପାଇବାକୁ ଚାହୁଁଛନ୍ତି ବା ଜୀବନର ମୃତ୍ୟୁର ଏହି ଚକ୍ରକୁ ମୁକ୍ତି ପାଇବାକୁ ଚାହୁଁଛନ୍ତି, ଏହି ଜନ୍ମରେ ଭଲ କର୍ମ କରନ୍ତୁ ଏବଂ ଧାର୍ମିକକୁ ଆପଣାନ୍ତୁ, ଯାହାଦ୍ୱାରା ଭଗବାନଙ୍କର ଆଶୀର୍ବାଦରେ ପ୍ରାପ୍ତ ହୋଇପାରିବ ଏବଂ ଆପଣ ଆଗ ଜନ୍ମରେ ମଣିଷ ଜନ୍ମ ବି ପାଇପାରିବେ। ବନ୍ଧୁଗଣ, ଆପଣମାନେ ଭାବୁଥିବେ କି ଏହି ଜନ୍ମର କର୍ମଫଳ ଆଗ ଜନ୍ମରେ ପାଇପାରିବା। ଏହା ସମ୍ପୂର୍ଣ୍ଣ ଭୁଲ ଅଟେ। ଏହି ଜନ୍ମର କର୍ମର ଫଳ ଆପଣମାନେ ଏହି ଜନ୍ମରେ ହିଁ ଭୋଗିବାକୁ ପଡ଼ିଥାଏ। ନମସ୍କାର। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।